କୃଷକ ବନ୍ଧୁ ବାତ୍ୟାକୁ ନେଇକି ଆସିଲା ବଡ଼ ଅପଡେଟ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତାକାଲି ନେବ ଅବପାତର ରୂପ। ଆସନ୍ତାକାଲି ନେବ ଅବପାତର ରୂପ। ସୂଚନା ଅନୁସାରେ ଭୀଷଣ ସାମୁଦ୍ରିକର ରୂପ ନେଇପାରେ ଅବପାତ। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 10ରେ ସାଇକ୍ଲୋନିକ ଷ୍ଟମ୍ପରେ ପରିଣତ ହୋଇପାରେ, ପରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ସେହିଭଳି 12 ତାରିଖ ବେଳକୁ ଏହାର ଗତିପଥରେ ପରିବର୍ତ୍ତନ ହେବ। ଏହାପରେ ବାତ୍ୟା ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ, ସେଠାରେ ପବନର ବେଗ ମଧ୍ୟ ଅଧିକ ରହିବ। କାଲିଠାରୁ ପବନର ବେଗ 50ରୁ 60 ରହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସାମୁଦ୍ରିକ ସମ୍ମିଳନୀରେ ସୂଚନା ଦେଲେ IMD DG ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବ, ପରେ ଏହା ରିକଭର କରି ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାଫଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଦ୍ୱୀପପୁଞ୍ଜ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହିପାରେ ପବନ। 10 ଓ 11 ତାରିଖ ବେଳକୁ ଆହୁରି ଅଶାନ୍ତ ହୋଇପାରେ ସମୁଦ୍ର, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଅଧିକ ସୂଚନା ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ TV।